ଭାଇମାନେ, ଭଉଣୀମାନେ ଏବଂ ମୋର ସମସ୍ତ ଭିଉଅର୍ସ, ବର୍ତ୍ତମାନ ସମୟରେ ଆମ ଭାରତ ତଥା ଓଡ଼ିଶା ଦୁଇଟି ଯାକ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି। ସର୍ବପ୍ରଥମେ କରୋନା ଭାଇରସ୍, ତାପରେ ବାତ୍ୟା। ଏଇ ବାତ୍ୟାର ନାଁ ୟଶ୍ ଏବଂ ଆମ ଭାରତବାସୀ ଏଇ ଦୁଇଟି ଯାକ ମହାବିପତ୍ତିକୁ ସାମ୍ନା କରୁଛେ ଏବଂ ସମସ୍ତେ ସାହସର ସହିତ ଏଇ ବାତ୍ୟାକୁ ସାମ୍ନା କରୁଛୁ। କରୋନା ଭାଇରସ୍ ଆପଣଙ୍କର ଦୁଇଟା ଯାକ ବେମାରୀ ପୁଣି ଆଣୁଛି। Corona virus, black fungus, white fungus ଏବଂ ୟେଲୋ ଫଙ୍ଗସ୍। ୟା ପରେ ଆଉ କେତେ ଫଙ୍ଗସ୍ ଆସିବ, ସେଇଟା ତ ସମୟ କହିବ। କିନ୍ତୁ ୟା ସାଙ୍ଗକୁ ୟାର ଚିକିତ୍ସା ମଧ୍ୟ ଆସୁଛି, ଏଥିରେ ବି ଏକ ଦ୍ୱିମତ ନାହିଁ। କିନ୍ତୁ ବର୍ତ୍ତମାନ ଏଇ ଗୋଟିଏ ବର୍ଷରେ ଦୁଇଟା ମହାବାତ୍ୟା, ହାଉତେ ଏବଂ ୟଶ୍, ସମଗ୍ର ପୂର୍ବ ଭାରତ ଏବଂ ପଶ୍ଚିମ ଭାରତରେ ଏହା ତାଣ୍ଡବ ନଚେଇ ଚାଲିଛି। ୟଶ୍‌ରେ ଯାହା କ୍ଷତି ହେଲା ଏବଂ ହାଉତେରେ ଯାହା କ୍ଷତି ହେଲା, ଏହା ଆପଣମାନେ ଭଲ ଭାବରେ ଜାଣୁଛନ୍ତି। ଏଣୁ ଆମେ ଭାରତବାସୀମାନେ ଅନେକ ପ୍ରାକୃତିକ ବିପର୍ଯ୍ୟୟ ଦେଖିଛେ ଆଉ ଆଗକୁ ନିହାତି ଦେଖିବା, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ଆମେ ସବୁ ଏକା ଲଢ଼ିବା ଏବଂ ସମଗ୍ର ଭାରତବାସୀ ଏକଜୁଟ ହୋଇକରି ଏହି ସବୁ ସମସ୍ୟାର ସମାଧାନ ଆମେ ନିହାତି କରିପାରିବା, ଏହା ମୋର ଦୃଢ଼ ବିଶ୍ୱାସ। ମୁଁ ଅନୁରୋଧ କରୁଛି କିଛି ଲୋକଙ୍କୁ ଯେ କରୋନା ଭାଇରସକୁ ସେମାନେ ଖୁବ୍ ହାଲୁକା ଭାବେ ନେଉଛନ୍ତି ଏବଂ ସରକାରଙ୍କ ଦ୍ୱାରା କରାଯାଇଥିବା ନିୟମ ବହୁତ କମ୍ ପାଳୁଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ନିୟମ ପାଳନ କରନ୍ତୁ ଏବଂ କରୋନାର ଦ୍ୱିତୀୟ ଲହର ତ ଯିବା ଉପରେ, ତୃତୀୟ ଲହର ଯେମିତି ଆମ ପାଖକୁ ନ ଆସୁ, ସେଇଥିପାଇଁ ଆମେ ସମସ୍ତେ ସଜାଗ ରହିବା, ସଠିକ୍ ସମୟରେ ଭ୍ୟାକ୍ସିନ୍ ନିହାତି ନେବା ଏବଂ ବର୍ତ୍ତମାନ ଆମର ଯେଉଁ ଦୁଇଟି ଭ୍ୟାକ୍ସିନ୍ ଅଛି, ମାସ୍କ ଏବଂ ସୋସିଆଲ୍ ଡିଷ୍ଟାନ୍ସ, ସେଇ ଦୁଇଟାକୁ ସବୁ ସମୟରେ ପାଳନ କରିବା। ବର୍ତ୍ତମାନ ଆମେ ଯେଉଁ ଝଡ଼ ତୋଫାନ ଦେଖୁଛୁ, ୟା ପାଇଁ ଆମ ପାଖରେ କେବଳ ଗୋଟିଏ ଉପାୟ, କେବଳ ଘରେ ରହିବା ଛଡ଼ା ଆଉ କିଛି ନୁହେଁ। ଏଇଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଯଥା ସମ୍ଭବ ମାସ୍କ ପିନ୍ଧନ୍ତୁ, ସୋସିଆଲ୍ ଡିଷ୍ଟାନ୍ସ ପାଳନ କରନ୍ତୁ। ଆଉ ଯେତେ ପର୍ଯ୍ୟନ୍ତ ସମଗ୍ର ପୃଥିବୀରେ ଜଣେ ବି ଯଦି କରୋନା ଭାଇରସ୍ ରୋଗୀ ଅଛି, ସେ ପର୍ଯ୍ୟନ୍ତ ଆମେ ଭାବିବା ନାହିଁ ଯେ ଆମେ କରୋନାଠୁ ଜିତିଗଲେ। ସମଗ୍ର ପୃଥିବୀରେ ଯେତେବେଳେ ଗୋଟେ ବି କରୋନା ରୋଗୀ ରହିବେ ନାହିଁ, ସେଇ ସେତେବେଳେ ହିଁ ଆମେ ଭାବିବା ଯେ କରୋନା ଆମ ଦେଶରୁ, ଆମ ପୃଥିବୀରୁ ସମ୍ପୂର୍ଣ୍ଣ ଭାବେ ପଳେଇ ଯାଇଛି। ଆଉ ଏଥିରେ କେବଳ ସରକାର ନୁହଁ, ଆମେ ସମସ୍ତେ ହିଁ ଲଢ଼େଇ ଜାରି ରଖିଛୁ ଆଉ ଜାରି ରଖିଥିବା। ଡାକ୍ତରମାନଙ୍କୁ ସହଯୋଗ କରିବା, ପୋଲିସମାନଙ୍କୁ ସହଯୋଗ କରିବା ଏବଂ ସମସ୍ତଙ୍କର କଥା ମାନିବା, ନିଜେ ହୁସିଆର ହେବା। ଆମ ପାଇଁ ନୁହଁ, ଆମ ପରବର୍ତ୍ତୀ ପିଢ଼ି ପାଇଁ ଆମକୁ ସଜାଗ ରହିବା ପାଇଁ ପଡ଼ିବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ଏତିକିରେ ମୁଁ ଆଜି ମୋ ଭିଡ଼ିଓ ଶେଷ କରୁଛି। ନମସ୍କାର।